କୋଲ୍ଡ ଡ୍ରିଙ୍କସ୍, ଏବେ ମୁଁ କଣ କହିବି? ଏହାକୁ ଦେଖି ହୃଦୟ ମନକୁ ମନ ଥଣ୍ଡା ପଡ଼ିଯାଏ। କିନ୍ତୁ ପ୍ରକୃତରେ ସତ କଥା କଣ ଜାଣିବା ଦରକାର। ଆଜି ଆମ ଭାରତର ଏହି ଅବସ୍ଥା କି ଯେତେବେଳେ ଘରେ କୌଣସି ଫଙ୍କସନ ହୋଇଥାଏ ବା ଘରକୁ କୌଣସି ଗେଷ୍ଟ ଆସିଲେ ଆମେ ତାଙ୍କୁ ସବୁଠୁ ପ୍ରଥମେ ଥଣ୍ଡା ପିଇବାକୁ ଦେଇଥାଉ। କିନ୍ତୁ ଆପଣ କେବେ ଭାବିଛନ୍ତି, ଯାହାକୁ ଆପଣ ଥଣ୍ଡା ଭାବି ପିଉଛନ୍ତି, ତାହା ପେଟ ଭିତରକୁ ଗଲା ପରେ କଣ ହୋଇଥାଏ? କୋଲ୍ଡ ଡ୍ରିଙ୍କସ୍ ଉପରେ ଯଦି ସବୁଠୁ ବେଶୀ କୌଣସି ଜିନିଷର ପ୍ରଶ୍ନ ଉଠାଯାଏ, ତ ତାହା ହେଉଛି ଏଥିରେ ଥିବା ଚିନି। କିନ୍ତୁ ଆପଣଙ୍କୁ ଜାଣିକି ଆଶ୍ଚର୍ଯ୍ୟ ଲାଗିବ କି ଚିନିର ତ ନୁକସାନ ଗୋଟିଏ ଟ୍ରେଲର। ଏଥିରେ ଆହୁରି ଅଧିକ ଅସୁବିଧା ପହଞ୍ଚାଇବା ଜିନିଷ ଅଛି, ଯାହା ବିଷୟରେ ବହୁତ ଲୋକ ଜାଣିନାହାନ୍ତି। ସବୁଠୁ ପ୍ରଥମେ ଲୋକଙ୍କର ବୁଝିବା ଭୁଲ କି କୋଲ୍ଡ ଡ୍ରିଙ୍କସ୍ ପିଇବା ଦ୍ୱାରା ପେଟର ଗ୍ୟାସ୍ ବାହାରକୁ ବାହାରି ଯାଇଥାଏ। ଏଥିପାଇଁ ଆମେ ଆଜି ଏଇଠୁ ଆରମ୍ଭ କରିବା। କୋଲ୍ଡ ଡ୍ରିଙ୍କସରେ ପାଣିର ମାତ୍ରା ସବୁଠୁ ଅଧିକ। ଏଠାରେ ପାଣି ମାନେ ଆପଣଙ୍କ ଘରେ ଆସୁଥିବା ପାଣି ନୁହେଁ। ସବୁ ପ୍ରକାରର କୋଲ୍ଡ ଡ୍ରିଙ୍କସକୁ ତିଆରି କରିବା ପାଇଁ କାର୍ବୋନେଟେଡ୍ ୱାଟରର ବ୍ୟବହାର କରାଯାଏ, ଯାହାକୁ ସୋଡା ୱାଟର ନାମରେ ମଧ୍ୟ ଜଣାଯାଏ। ଏହା ଏମିତି ପାଣି ଯେଉଁଥିରେ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ପ୍ରଥମରୁ ମିଶା ଯାଇଥାଏ। ସେଥିପାଇଁ କୋଲ୍ଡ ଡ୍ରିଙ୍କସ୍ ପିଇବା ପରେ ବାରମ୍ବାର ହାକୁଡ଼ି ଆସିଥାଏ। କାରଣ ଯେଉଁ ଗ୍ୟାସ୍ ପ୍ରଥମରୁ କୋଲ୍ଡ ଡ୍ରିଙ୍କସରେ ଥାଏ, ତାହା ଶରୀରକୁ ଗଲା ପରେ ଆମ ଶରୀର ତାକୁ ବାହାରକୁ ବାହାର କରିବା ପାଇଁ ଚେଷ୍ଟା କରେ। କିନ୍ତୁ ଲୋକଙ୍କୁ ଏମିତି ଲାଗିଥାଏ କି ତାଙ୍କ ପେଟର ଗ୍ୟାସ୍ ବାହାରକୁ ବାହାରୁଛି। କୋଲ୍ଡ ଡ୍ରିଙ୍କସକୁ କୌଣସି ଗ୍ଲାସରେ ଢାଳିବା ପରେ ସେଥିରେ ଥିବା ଗ୍ୟାସ୍ ମନକୁ ମନ ଉପରକୁ ଆସିଥାଏ। କିନ୍ତୁ ଯଦି ଦେଖାଯାଏ ତ ଏହା ଗୋଟିଏ ଛୋଟ ଭେଲ୍, ଯାହାକି ପିଇବା ସମୟରେ ଆପଣଙ୍କ ଦାନ୍ତର ଉପର ଭାଗକୁ ଓ ଆପଣଙ୍କ ଶରୀରକୁ ବହୁତ କମ୍ ଅସୁବିଧା ପହଞ୍ଚାଏ। କିନ୍ତୁ ମେନ୍ ଭିଲେନ୍ ତ ଏବେ ବି ଅଛି। କୋଲ୍ଡ ଡ୍ରିଙ୍କସ ଗୋଟିଏ ଏମିତି ଜିନିଷ, ଏଥିରେ ପଚାଇବା ପାଇଁ କିଛି ବି ନଥାଏ। ସେଥିପାଇଁ ଏହା ଛୋଟ ଅନ୍ତରୁ ସିଧା ରକ୍ତରେ ପହଞ୍ଚିଯାଏ। ଗୋଟିଏ 500 ଗ୍ରାମ କୋଲ୍ଡ ଡ୍ରିଙ୍କସରେ କମ୍ ସେ କମ୍ 40ରୁ 50 ଗ୍ରାମ ଚିନି ଥାଏ, ଯାହାକି ଏମିତି ଦେଖାଯାଏ ତ 10ରୁ 12 ଚାମଚ ଚିନି ସହିତ ସମାନ ହୋଇଥାଏ। ଯେତେବେଳେ ଏତେ ସାରା ଚିନି ଗୋଟିଏ ଥରରେ ଆମ ଶରୀରକୁ ଯାଇଥାଏ, ତ ଆମ ଶରୀର ଇନ୍ସୁଲିନ ନାମକ ହରମୋନ ବହୁତ ଅଧିକ ମାତ୍ରାରେ ରିଲିଜ କରିବାକୁ ଲାଗିଥାଏ, ଯାହା ଫଳରେ ଡାଇବେଟିସ୍ ପରି ରୋଗ ହେବାର ଖତରା ଅଧିକ ବଢ଼ିଯାଏ। ଚିନି ଆମ ଅନ୍ତରେ ଥିବା ଗୁଡ୍ ବ୍ୟାକ୍ଟେରିଆକୁ ମାରିବାକୁ ଲାଗିଥାଏ, ଯାହା ଫଳରେ ପାଚନ ଶକ୍ତି ଧୀରେ ଧୀରେ ଦୁର୍ବଳ ହେବାକୁ ଲାଗିଥାଏ। ଯେବେ ରକ୍ତରେ ବହୁତ ସାରା ଚିନି ଗୋଟିଏ ଥରରେ ଗ୍ଲୁକୋଜ ରୂପରେ ପହଞ୍ଚିଥାଏ, ତ ଆମର ଶରୀର ତାକୁ ଫ୍ୟାଟ ରୂପରେ ଜମା କରିବାକୁ ଲାଗିଥାଏ। ଯେବେ ଏହି ଫ୍ୟାଟ ଆମ ଲିଭରରେ ଜମା ହୋଇଥାଏ, ତ ଫ୍ୟାଟି ଲିଭର ପରି ରୋଗ ଓ ଶରୀରର ଅନ୍ୟ ଜାଗାରେ ଜମା ହେବା ପରେ ବ୍ୟକ୍ତି ମୋଟାପାର ଶିକାର ହେବାକୁ ଲାଗିଥାଏ। କିନ୍ତୁ ଯେପରି ଛୋଟ କୋଲ୍ଡ ଡ୍ରିଙ୍କସ ବୋଟଲରେ 10ରୁ 12 ଚାମଚ ଚିନି ଥାଏ, ଏତେ ଚିନି ଯଦି କୌଣସି ବ୍ୟକ୍ତି ଗୋଟିଏ ଥରରେ ବ୍ୟବହାର କରିଥାଏ, ତ ତାକୁ କିଛି ଅଲଗା ଅନୁଭବ ହେବାକୁ ଲାଗିଥାଏ। କିନ୍ତୁ କୋଲ୍ଡ ଡ୍ରିଙ୍କସ ପିଇବା ପରେ ଏମିତି କିଛି ହୋଇନଥାଏ। କାରଣ କୋଲ୍ଡ ଡ୍ରିଙ୍କସରେ ଆଉ ଗୋଟିଏ କେମିକାଲ ବ୍ୟବହାର କରାଯାଇଥାଏ, ଯାହାକୁ ଫସ୍ଫୋରିକ ଏସିଡ୍ ନାମରେ ଜଣାଯାଏ। ଏହି କେମିକାଲ ଚିନିର ମିଠାକୁ କମ୍ ତ କରିଥାଏ ଓ ତାହା ସହିତ ଏହା କୋଲ୍ଡ ଡ୍ରିଙ୍କସକୁ ଗୋଟିଏ ଭଲ ଟେଷ୍ଟ ପ୍ରଦାନ କରିଥାଏ। ବାରମ୍ବାର କୋଲ୍ଡ ଡ୍ରିଙ୍କସ ବ୍ୟବହାର କରିବା ଦ୍ୱାରା ଏଥିରେ ଥିବା ଫସ୍ଫୋରିକ ଏସିଡ୍ ଶରୀରରେ ହେଉଥିବା କ୍ୟାଲସିୟମ ତିଆରିକୁ ବନ୍ଦ କରିଦେଇଥାଏ, ଯାହା ଫଳରେ ଶରୀରରେ କ୍ୟାଲସିୟମର ମାତ୍ରା କମ୍ ହୋଇଯାଏ ଓ ହାଡ଼ ଧୀରେ ଧୀରେ ଦୁର୍ବଳ ହେବାକୁ ଲାଗେ। କୋଲ୍ଡ ଡ୍ରିଙ୍କସରେ କାର୍ବୋନିକ ଏସିଡ୍, ସାଇଟ୍ରିକ ଏସିଡ୍ ଓ ଫସ୍ଫୋରିକ ଏସିଡ୍, ଏହି ତିନୋଟି ଥାଏ, ଯାହାକି ମିଶିଯାଇ ଗୋଟିଏ ଷ୍ଟ୍ରଙ୍ଗ ଏସିଡ୍ ତିଆରି କରିଥାଏ। ସେଥିପାଇଁ ଏହାକୁ ପିଇବା ସମୟରେ ଏହା ଦାନ୍ତ ସମ୍ପର୍କରେ ଆସିବା ପରେ ଧୀରେ ଧୀରେ ଦାନ୍ତର ଉପର ପରସ୍ତକୁ ଦୁର୍ବଳ କରିବାକୁ ଲାଗିଥାଏ। ଓ ଏହି କାହାଣୀ ଏଠି ଶେଷ ହୋଇନି। ଆପଣଙ୍କୁ କଣ ଲାଗୁଛି, କେବଳ ମଦ ବା ଡ୍ରଗ୍ସର ଅଭ୍ୟାସ ହୋଇଥାଏ? ଯଦି ଆପଣ ଏମିତି ଭାବୁଛନ୍ତି, ତ ପୁରା ଭୁଲ ଭାବୁଛନ୍ତି। କୋଲ୍ଡ ଡ୍ରିଙ୍କସ ତିଆରି କରୁଥିବା କମ୍ପାନୀ ଏତେ ବି ମୂର୍ଖ ନୁହେଁ, ଯିଏକି ନିଜର ଶିକାରକୁ ଏମିତି ହିଁ ଛାଡ଼ିଦେବେ। ହଁ, ଆଉ ଗୋଟେ କଥା ମନେ, କୋଲ୍ଡ ଡ୍ରିଙ୍କସକୁ ସଫ୍ଟ ଡ୍ରିଙ୍କ ନାମରେ ମଧ୍ୟ ଜଣାଯାଏ। ସଫ୍ଟ ସଫ୍ଟ କହି ଲୋକ ଏହାକୁ ଏତେ ସଫ୍ଟ ଭାବି ନିଅନ୍ତି କି ଏମିତି ଲାଗିଥାଏ କି ଏହାକୁ ପିଇବା ଦ୍ୱାରା କିଛି କ୍ଷତି ହୋଇନଥାଏ। କିନ୍ତୁ ଏହା ଆପଣଙ୍କର ଭୁଲ। କୋଲ୍ଡ ଡ୍ରିଙ୍କସରେ ଦୁଇଟି ଏମିତି ଜିନିଷ ଥାଏ, ଯାହାକି ଧୀରେ ଧୀରେ ଲୋକମାନଙ୍କୁ ତାର ଦିୱାନା କରିଦିଏ। କୋଲ୍ଡ ଡ୍ରିଙ୍କସରେ ଥିବା ସୁଗାର ଓ କ୍ୟାଫିନ୍ ଯେବେ ବ୍ରେନରେ ପହଞ୍ଚିଥାଏ, ଏଥିରୁ ଡୋପାମିନ୍ ନାମକ ହରମୋନ ରିଲିଜ ହୋଇଥାଏ, ଯାହା ଫଳରେ କିଛି ସମୟ ପାଇଁ ଲୋକଙ୍କର ଟେନସନ ଗାୟବ ହୋଇଯାଇଥାଏ ଓ ବହୁତ ଭଲ ଲାଗିଥାଏ। କିନ୍ତୁ ଅଫସୋସର କଥା ଏହା କି ଏହି ଖୁସି ବହୁତ ସମୟ ପାଇଁ ରହିନଥାଏ। କିଛି ସମୟ ପରେ ମଣିଷ ପ୍ରଥମରୁ ଅଧିକ ହାଲିଆର ଅନୁଭବ କରିବାକୁ ଲାଗିଥାଏ। ସେଥିପାଇଁ ପୁଣି ଥରେ କିଛି ସମୟର ଖୁସି ପାଇବା ପାଇଁ ମଣିଷକୁ ବାରମ୍ବାର କୋଲ୍ଡ ଡ୍ରିଙ୍କସ ପିଇବା ପାଇଁ ମୋଟିଭେଟ କରିବାକୁ ଲାଗିଥାଏ। ଏହିପରି ଧୀରେ ଧୀରେ ଭଲ ମଣିଷ କୋଲ୍ଡ ଡ୍ରିଙ୍କସ ପିଇବା ଅଭ୍ୟାସର ଶିକାର ହୋଇଯାଇଥାଏ। କୋଲ୍ଡ ଡ୍ରିଙ୍କସରେ ଦୁଇଟି ଏମିତି ଜିନିଷ ଥାଏ, ଯାହା କ୍ୟାନ୍ସର ପରି ରୋଗର ଜନ୍ମ କରିବାର ତାକତ ରଖିଥାଏ। ଏମିତି ତ କୋଲ୍ଡ ଡ୍ରିଙ୍କସକୁ ଖରାପ ହେବାରୁ ବଞ୍ଚାଇବା ପାଇଁ ଏଥିରେ ପୋଟାସିୟମ ବେଞ୍ଜୋଏଟ୍ ପରି ପ୍ରିଜରଭେଟିଭର ବ୍ୟବହାର କରାଯାଇଥାଏ, ଯାହାକି ଶରୀରକୁ ଗଲା ପରେ ବେଞ୍ଜିନ୍ ତିଆରି କରିଥାଏ ଓ ବେଞ୍ଜିନ୍ କାର୍ସିନୋଜେନିକ ହୋଇଥାଏ, ଯାହାକି କ୍ୟାନ୍ସର ପରି ରୋଗକୁ ଜନ୍ମ କରିପାରେ। ଆପଣଙ୍କୁ କଣ ଲାଗୁଛି, କୋଲ୍ଡ ଡ୍ରିଙ୍କସ ପିଇବା ଠିକ ନା ଭୁଲ? ଯଦି ଆପଣ ପିଇବାକୁ ଚାହୁଁଛନ୍ତି, ତେବେ ନଡ଼ିଆର ପାଣି ପିଅନ୍ତୁ ଓ ଫଳର ଜୁସ୍ ପିଅନ୍ତୁ। ଏହାର ଟେଷ୍ଟ ବି ଭଲ ଓ ଏହା ଆପଣଙ୍କ ଶରୀର ପାଇଁ ବହୁତ ଭଲ। ଏବେ ଆପଣଙ୍କ ଇଚ୍ଛା, ଆପଣ କଣ ପିଇବେ, ନ୍ୟାଚୁରାଲ ଡ୍ରିଙ୍କସ ନା କେମିକାଲ ଡ୍ରିଙ୍କସ? ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆଜି ପାଇଁ ଏତିକି। ଦେଖା ହେବା ଗୋଟିଏ ନୂଆ ଭିଡ଼ିଓରେ।